ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନ୍ୟାୟ ଦେଇପାରୁନାହିଁ କ୍ରାଇମବ୍ରାଞ୍ଚ। ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ। ପୋଲିସର ତଦନ୍ତ 32 ଦିନ, ଆଉ କ୍ରାଇମବ୍ରାଞ୍ଚ ସେମିତି ଆମେ କହିପାରିବା ବହୁତ ଦିନ ତଦନ୍ତ ବା ଜେରା କଲାପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଜିଲ୍ଲାକୁ ଜିଲ୍ଲା ବୁଲି ସମସ୍ତଙ୍କର ବୟାନ ରେକର୍ଡ କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଏପର୍ଯ୍ୟନ୍ତ କୌଣସି ସତ୍ୟତା ପଛରେ ପହଞ୍ଚି ପାରୁନି। ଏପଟେ କୁହାଯାଉଛି ସତ୍ୟତା ସାମ୍ନାରେ ଥାଇ ମଧ୍ୟ କାହାକୁ ଗିରଫ କରାଯାଉନାହିଁ, ଡିଏଫ୍ଙ୍କୁ ବଦଳି ମଧ୍ୟ କରାଯାଉନାହିଁ। ତେଣୁ ଆରି ଭିତରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକୁ ଯାଇଥିଲା ଜେରା କରିବା ପାଇଁ, ତାପରେ କ୍ରାଇମବ୍ରାଞ୍ଚ ଚୁପ୍ ହୋଇଯାଇଥିଲା। କାହିଁକି କ୍ରାଇମବ୍ରାଞ୍ଚ ଚୁପ୍ ହୋଇଥିଲା, କାହା ପ୍ରେସରରେ ଚୁପ୍ ହୋଇଥିଲା, କାହା ମାନେ ଇସାରାରେ କାମ କରୁଛି କ୍ରାଇମବ୍ରାଞ୍ଚ, ତାହା ବି କିଛି କହିବାକୁ ନାରାଜ ଥିଲା କ୍ରାଇମବ୍ରାଞ୍ଚ। ଏବେ କୁହାଯାଉଛି କି କ୍ରାଇମବ୍ରାଞ୍ଚ ଟିମ୍ ପାରଳା ଡାକିବ ବିଦ୍ୟାଭାରତୀକୁ ସିନ୍ ରିକ୍ରିଏସନ୍ ପାଇଁ ବା ଡେମୋ ଦେଖାଇବେ ବିଦ୍ୟାଭାରତୀ। ତାହା ସହିତ ମଧ୍ୟ ସେଦିନ କ୍ୱାର୍ଟରରେ କ'ଣ ହୋଇଥିଲା ନାହିଁ ନିଶ୍ଚିତ ଭାବରେ ଯାହା କୁହାଯାଉଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡାକିପାରେ ବିଦ୍ୟାଭାରତୀକୁ, କାହିଁକି ନା ବର୍ତ୍ତମାନ ସୌମ୍ୟଙ୍କ ପାଇଁ ବହୁତ ଆଡ଼ୁ ଚାପ ପଡ଼ିଲାଣି। ନିଶ୍ଚିତ ଭାବରେ 9 ତାରିଖରେ ଖଇରା ବନ୍ଦ ଡାକରା ମଧ୍ୟ କରାଯାଇଛି ଖଇରା ଅଞ୍ଚଳରୁ। ସୌମ୍ୟଙ୍କ ପାଇଁ ବହୁତ ଆଡ଼ୁ ନ୍ୟାୟ ପାଇଁ ଦାବି କରୁଥିଲା ବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପ୍ରଶାସନ ସମସ୍ତେ ଚୁପ୍ ହୋଇଯାଇଛନ୍ତି। ତ ବର୍ତ୍ତମାନ କୁହାଯାଉଛି ବିଦ୍ୟାଭାରତୀକୁ କ୍ରାଇମବ୍ରାଞ୍ଚ ଡାକିବ ଡାକିପାରେ ପାରଳାକୁ ରିକ୍ରିଏସନ୍ ପାଇଁ, ସିନ୍ ରିକ୍ରିଏସନ୍ ପାଇଁ। ତା ସହିତ ଡେମୋ ଯେଉଁଟା କୁହାଯାଉଛି ଡେମୋ ଦେଖାଇବେ, ତା ସହିତ ଲାଏ ଡିଟେକ୍ସନ୍ ଟେଷ୍ଟ କରାଯିବ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ କେଉଁ ଦିନ ଡାକୁଛି, କେବେ ଡାକୁଛି, ଆଉ କେବେ ଡେମୋ ଦେଖାଇବେ ବିଦ୍ୟାଭାରତୀ କ'ଣ ହୋଇଥିଲା ସେହିଦିନ, ନିଶ୍ଚିତ ଭାବରେ ତାକୁ ହିଁ ଅପେକ୍ଷା। ଆଉ କେତେ ଶୀଘ୍ର ସୌମ୍ୟଙ୍କୁ ନ୍ୟାୟ ମିଳିବ ତାହା ମଧ୍ୟ ପ୍ରଶ୍ନବାଚୀ। ତ ଆପଣମାନଙ୍କୁ କ'ଣ ଲାଗୁଛି, କିଛିଟା ତଦନ୍ତ ଆଗେଇଲେ କିଛି ସଫଳ ମିଳିବ ନା ମିଳିବନି? ରହୁଛି, ନମସ୍କାର।